ଏ ହେଉଛି ରୂପଦେଇପୁର ଅବଧାନ ସାହିର ଗଣେଶ ପୂଜା। ଆସନ୍ତୁ ପୂଜା କମିଟି ସଦସ୍ୟମାନଙ୍କ ପରିଚୟ ଶୁଣିବା। ଏ ହୁଅନ୍ତି ଚନ୍ଦ୍ରକାନ୍ତ ନାୟକ। ଏ ସମସ୍ତଙ୍କୁ ହସିବାକୁ ଭଲ ପାଆନ୍ତି। ଆଉ ଇଏ ହୁଅନ୍ତି ଗଦାଧର ଆଚାର୍ଯ୍ୟ। ଇଏ ହେଲା ଆମ ଗଣେଶ ପୂଜା କମିଟିର କ୍ୟାସିୟର। ନାଲି ଗାମୁଛାଟେ ଯିଏ ପକେଇଛନ୍ତି ତାଙ୍କ ନାଁ କୁନୁ। ଆଉ ଇଏ ହେଲା ମୁଖ୍ୟ ସଦସ୍ୟ। ଆଉ ଇଏ ବି ନଥିଲେ ବି କିଛି ହବନି। ଏ ହେଉଛି ଉମାକାନ୍ତ ନାୟକ। ଆଉ ଇଏ ହୁଅନ୍ତି କର୍ତ୍ତା, ଯିଏ ପୁରୋହିତଙ୍କ ବାମ ହସ୍ତ ପଟେ ବସନ୍ତି। ଇଏ ହୁଅନ୍ତି ଦୀପକ, ଯିଏ ଘଣ୍ଟ ବଜାନ୍ତି। ଇଏ ଶେଷରେ ଦେଖାଦେବେ। ଇଏ ରୋଷେଇଆ ମୁଖ୍ୟ ଲୋକ ରୋଷେଇରେ। ଆପଣ ଯେଉଁ ସୁନ୍ଦର ମୂର୍ତ୍ତିଟା ଦେଖିଲେ ଏଇ ସେଇ ମୂର୍ତ୍ତିକାର। ଆଙ୍କ ନାଁ ହେଲା ଶରତଚନ୍ଦ୍ର। ଏ ହେଉଛନ୍ତି ପିଙ୍କୁ। ଆରମ୍ଭରୁ ଶେଷ ଯାଏଁ ଭସାଣି ପର୍ଯ୍ୟନ୍ତ ଡିଜେ ବଜେଇବେ। ଡିଜେ ବାଦକ ଇଏ। ଏ ହେଉଛି ମୁଁ ନିଜେ, ଯିଏ ଅବଧାନ ଟାଇଡିକ୍ସ ଚ୍ୟାନେଲଟି କରିଛି। ଆପଣ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ମୁଁ ସବୁବେଳେ କହେ ଭୁଲିବେନି। ଆପଣ ଗାଲୁଆ ନୁହଁ, ଆପଣ ଲାଇକ୍ କଥାଟା ମନେ ରଖିଥିବେ। ସବୁବେଳେ ମୁଁ କହିବିନି, ଆଜ୍ଞା ମନେ ରଖିଥିବେ। ଏ ହେଉଛନ୍ତି ଜଗା। ବିଦ୍ୟୁତ ଯୋଗାଣ, ତାର ସଂଯୋଗ, ଧୂପ ଦୀପ ଫୁଲ ଚନ୍ଦନ ଭୋଗ ରାଗ ଇତ୍ୟାଦି। ଆଙ୍କ ମୁଣ୍ଡରେ ବହୁତ ବୋଝ। ଆପଣ ମୁଣ୍ଡ ଦେଖି ଜାଣିପାରୁଥିବେ। ମୁଁ ଆଉ କ'ଣ କହିବି। ଏଠି ଡିସ୍କସନ୍ ଚାଲିଛି, ମିଟିଂ ଚାଲିଛି। ଶେଷ ଭସାଣି କେମିତି କରାଯିବ ଏଇ ବିଷୟରେ ଡିସ୍କସନ୍ ଚାଲିଛି। ଆଉ ଯେମିତି ରୋମାଞ୍ଚକର ହେଇପାରିବ, ଯେତେ ଭଲ ହେଇପାରିବ, ସବୁବେଳେ ଚିନ୍ତା ଏମାନଙ୍କର। ଏ ମେମ୍ବର ଜଣଙ୍କ ନାଁ ହେଉଛି ବୁଢ଼ା। ଇଏ ଆମ ସାହିର ଦରିଦ୍ର ସୁଦମା, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଚାକିରିଆ। କିନ୍ତୁ ଏମିତି ଭେକ ଆଉ କ'ଣ କହିବି। ଆଉ ପୁରୁଣା କାଳିଆ ଢଙ୍ଗ ରଙ୍ଗ ଆଉ। ପୁଷ୍ପାଞ୍ଜଳି ଦେଇ ପୁଷ୍ପାଞ୍ଜଳି ଦିଆ ସଇଲା। ଆଉ ଏବେ ସମସ୍ତେ ମୁଣ୍ଡିଆ ମାଇଲେ। ଆପରେ ଭୋଗ ବଣ୍ଟା ହେବ। ଯେହେତୁ ଆମେ ସବୁ ଭୋଗ ଖାଇବୁ, ମୁଁ ବି ଖାଇବି। ମୁଁ ଆଞ୍ଜୁଳା ଦେଖେଇବି ବୋଲି ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଇଠି ସମସ୍ତେ ଶେଷ ହେଲା। ଯିଏ ଘରକୁ ଯିବେନି, ଘରକୁ ଯିଏ ଖାଇ ପିଇକି ଯିଏ ଭୋଗ ଖାଇଦେଇକି ଯିବେ। ଆଉ ପୁଣି ସବୁବେଳେ ଆମ ଗାରୁ ଗାରୁ ହେଲି। ଆପଣ ଲାଇକ୍ ଦେବେ। ଯେମିତି ହେଲେ ସବୁବେଳେ ଗାରୁ ରହୁଛି। ଏଥର ପୁଣି ବି ସେଇ ଗାରୁ ଗାରିକି ମାଗୁଛି। ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ନୂଆ ମେମ୍ବର ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଚାହୁଁଛି ଆହୁରି ଭଲ ଭଲ ଭିଡ଼ିଓ ଦେଇପାରେ ଆଗକୁ। ଆପଣ ଜଡ଼ିତ ରୁହନ୍ତୁ ଏଇ ଭିଡ଼ିଓ ସହିତ। ଧନ୍ୟବାଦ। ସଇଲା, ସମାପ୍ତ ପୁରା।